ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେଇ ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ସଂସ୍କାର ପୂର୍ଣ୍ଣ ଜୀବନ ଜିଉଛନ୍ତି, ସେଇ ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟେ ସୁନ୍ଦର ଦାମିକିଆ କାରଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ଆମର ସଂସ୍କାର ଅଛି, ଆମେ ସଂସ୍କାରରେ ଅଛନ୍ତି, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ପାଖରୁ ସବୁ ସଂସ୍କାର ଗାୟବ ହେଇଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ, ଆମ ସଂସ୍କାରରେ ଥିଲା ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ। ତାପରେ ଟିକେ ଆଗେଇଲେ ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ। ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନ ଧାରା, ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠ ସାଠ ପଢିଲେ, ଦିପାଦ ଆଗକୁ ବଢିଲେ, ଉଚ୍ଚ ଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ welcome. ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର। ଘର ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। ଡିଓଜି ଡଗ୍, ତାକୁ ଓଲଟେଇଲେ ଜି ଓ ଡି ଗଡ୍। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହାନ୍ତି, କେବଳ ସଂସ୍କାରର ଅଭାବ ପାଇଁ। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯୋଉ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କୌଣସି ମହଲରେ ମିଳେ ନା, ବରଂ ମାହୋଲରୁ ମିଳେ। ଯଦି ଆମ ଘରର ମାହୋଲ ଠିକ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନ ଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହେଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯୋଉଠି ଶିକ୍ଷା ଆଉ ସଂସ୍କାରର ମୂଳଦୁଆ ପଡେ। ରାସନ ସାମଗ୍ରୀ ଦୋକାନରୁ ମିଳିପାରିବ, ଗାଡି ସୋରୁମରୁ ମିଳିପାରିବ, ଶାଢୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କୋଉଠୁ ମିଳିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟିଏ ଶିକ୍ଷିତ ହେଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡିଯାଉଛି, ବଡ ବଡ ଘର ତିଆରି ହଉଛି, କିନ୍ତୁ ପରିବାର ଛୋଟ ହେଇଯାଉଛି। ତମେ ମୋର, ମୁଁ ତମର, ଆମ ପିଲା ଛୁଆ, ଆମ ସଂସାର, ଇଏ ହଉଛି ଆଜିର ପରିବାର। ଆଜି ଦାଦା ଖୁଡି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡୁନି, ପଡିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ ନାହିଁ। ବାପାଟି ଆଜି ତା ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ପୁଅ ପାଇଁ ତାଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେ ବେଳେ ଦୁଃଖ ଦଉଛି, ପୁଅ କିନ୍ତୁ ରାତି ପାହିଲେ ଦୁଃଖ ଦଉଛି। ଭାଇଟିଏ ତା ନିଜ ଶଳାକୁ ଯେତିକି ନିଜର ଭାବୁଛି, ନିଜ ଭାଇକୁ ସେତିକି ନିଜର ଭାବି ପାରୁନି। ଆଜି ମାର ଭ୍ୟାଲୁ କମି ଯାଉଛି, ପତ୍ନୀର ଚାହିଦା ବଢି ଯାଇଛି। ମା ଜୀବନ, ପତ୍ନୀ ଜୀବନ ସାଥୀ, ଏ କଥାକୁ ମଣିଷ ଭୁଲି ଯାଉଛି। ଯିଏ ପୁଣ୍ୟରେ ମିଳେ ସିଏ ମା, ଯିଏ ପସନ୍ଦରେ ମିଳେ ସେ ପତ୍ନୀ। ପସନ୍ଦରେ ମିଳିଥିବା ପତ୍ନୀକୁ ସୁଖ ଦବା ପାଇଁ, ପସନ୍ଦରେ ମିଳିଥିବା ପତ୍ନୀକୁ ଖୁସିରେ ରଖିବା ପାଇଁ, ପୁଣ୍ୟରେ ମିଳିଥିବା ମାକୁ ଆଜି ହତାଦର କରିବାକୁ ମଣିଷ ପଛଉନି। ପୁଣ୍ୟରେ ମିଳିଥିବା ମାକୁ ଆଜି ଦୁଃଖ ଦବାକୁ ମଣିଷ ପଛଉନି। ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧୁଥିବା ମଣିଷ ଗାନ୍ଧୀ ନୁହନ୍ତି, ମାଙ୍କଡ ନାଚ ପାଖରେ ତାଳି ମାରୁଥିବା ସବୁ ଦର୍ଶକ ପଶୁପ୍ରେମୀ ନୁହନ୍ତି। ସମସ୍ତଙ୍କ ଜୀବନରେ ଏ ଘଟଣା ଘଟୁଛି ତାହା ନୁହଁ, କିନ୍ତୁ ସମାଜରେ ଏ ଘଟଣା ଆଜି କମ ନାହିଁ। କୋଉଠି ନା କୋଉଠି ଏ ବ୍ୟବସ୍ଥା ଭିତରେ ମଣିଷଟି ଆଜି ବଞ୍ଚୁଛି। ବାପଟିଏ ଆଜି କୋଉଠି ନିଜକୁ ଅସହାୟ ମଣୁଛି ତ ମାଟିଏ ରାତି ଅଧରେ ଗୁମୁରି ଗୁମୁରି କାନ୍ଦୁଛି, ଭାଇଟିଏ ନିଜ ଭାଇ ପାଇଁ କଷ୍ଟରେ ବଞ୍ଚୁଛି। ଆଜି ବଡ ବଡ ଧର୍ମୀୟ ଅନୁଷ୍ଠାନ ତିଆରି ହଉଛି, ବିକାଶର ଧାରାରେ ଦେଶ ଆଗଉଛି, ରାସ୍ତାଘାଟ ଚଉଡା ହଉଛି, ଆମେ ସବୁ କ୍ଷେତ୍ରରେ ଆଗଉଛନ୍ତି, କିନ୍ତୁ ମାନବିକତାରେ ଆମେ ପଛେଇ ଯାଉଛନ୍ତି, ମଣିଷ ପଣିଆରେ ପଛେଇ ଯାଉଛନ୍ତି। ଆଜି ଭାଇ ବଞ୍ଚିଛି, ଭାଇଚାରା ମରିଯାଉଛି, ମଣିଷ ସଂଖ୍ୟା ବଢୁଛି, କିନ୍ତୁ ମଣିଷ ପଣିଆ କମି ଯାଉଛି। ଆଜି ଗାଈ କ୍ଷୀରଟା ଦୁଆର ଦୁଆର ବୁଲିକି ବିକ୍ରି ହଉଥିବା ବେଳେ ମଦଟା କାଉଣ୍ଟର ଭିତରେ ବିକ୍ରି ହଉଛି, ଠାକୁରଙ୍କ ପାଖରେ ଲାଗୁଥିବା ଫୁଲଟା ରାସ୍ତା କଡରେ ବିକ୍ରି ହଉଥିବା ବେଳେ ପାଦରେ ପିନ୍ଧୁଥିବା ଜୋତାଟା ସୋରୁମ ଭିତରେ ବିକ୍ରି ହଉଛି। ଦିନ ଥିଲା ଦି ଜଣ ଝଗଡା ଲାଗିଲେ ତୃତୀୟ ବ୍ୟକ୍ତି ସମାଧାନ କରୁଥିଲା, ଆଜି ଦି ଜଣ ଝଗଡା ଲାଗିଲେ ତୃତୀୟ ବ୍ୟକ୍ତି କ୍ୟାମେରାରେ ଫଟୋ ଉଠଉଛି। ଦିନ ଥିଲା ଘରେ କାଳେ ଗୋଟେ କୁକୁର ପଶିଯିବ ମଣିଷ ଜଗିକି ବସୁଥିଲା, ଆଜି ଘରେ କାଳେ ଗୋଟେ ମଣିଷ ପଶିଯିବ କୁକୁର ଜଗିକି ବସୁଛି। ଆଜି ଜୀବନଚର୍ଯ୍ୟା ବଦଳି ଯାଇଛି, ଜୀବନ ଧାରା ବଦଳି ଯାଇଛି। ଦିନ ଥିଲା ଆମେ ଯୌଥ ପରିବାରରେ ରହୁଥିଲେ, ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଦିନଚର୍ଯ୍ୟା କଟୁଥିଲା, ସଞ୍ଜ ହେଲେ ଭାଗବତ ପାଠ ହଉଥିଲା, ରାମାୟଣ ଚର୍ଚ୍ଚା ହଉଥିଲା, ଆମେ ଆଧ୍ୟାତ୍ମିକତା ଭିତରେ ବଞ୍ଚୁଥିଲେ। ଆଜି ବଡ ଘର, ଛୋଟ ପରିବାର, ସେଇ ଛୋଟ ପରିବାର ଭିତରେ ଗୋଟିଏ ରୁମରେ ସଞ୍ଜ ହେଲେ ମା ହ୍ୱାଟ୍ସଆପ ଫେସବୁକରେ ଚାଟିଂ କରୁଛି, ଆଉ ଗୋଟିଏ ରୁମରେ ବସିକି ବାପା ଟିଭି ଦେଖୁଛି। ପିଲା ଭାବୁଛି ମୁଁ ବଡ ହେଲେ ମହାନ ହେବି, ମୋ ମା ଭଳିଆ ହ୍ୱାଟ୍ସଆପ ଫେସବୁକ ଚଲେଇବି। ପିଲା ଶିଖିବ କୋଉଠୁ, କଣ ଶିଖିବ, କାହାଠାରୁ ଶିଖିବ, ସଂସ୍କାର କୋଉଠୁ ପାଇବ? ଆଜି ଆମେ କହୁଛନ୍ତି ପିଲା ଖରାପ ହେଇଗଲେଣି, କିନ୍ତୁ ଆମେ କେତେ ଭଲ ଅଛନ୍ତି? ଏକଥା ବି କହୁଛନ୍ତି ଆମ ପିଲା ଆମ କଥା ମାନୁନାହାନ୍ତି। ଆମେ ଆମ ଗୁରୁଜନଙ୍କୁ କେତେ ମାନୁଛନ୍ତି? ମୋବାଇଲ ଖରାପ ହେଲେ ପିଲା ଦାୟୀ, ପିଲା ଖରାପ ହେଲେ ମୋବାଇଲ ଦାୟୀ। ଆମେ କହୁଛନ୍ତି ପିଲାକୁ ମୋବାଇଲ ଧର ନା, ଆମେ କିନ୍ତୁ ମୋବାଇଲ ଛାଡି ପାରୁନାହାନ୍ତି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜିର ଏ ପରିସ୍ଥିତି ଭିତରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ସହିତ ଆମ ଜୀବନରେ ସଂସ୍କାରକୁ ମଜବୁତ କରିବାର ମଧ୍ୟ ଆବଶ୍ୟକତା ରହିଛି। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ପିଲାଟିଏ ଶିକ୍ଷିତ ହେଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିବ। ଭଲ ମଣିଷଟିଏ ହବାର ପ୍ରଥମ ରାସ୍ତା ଆମ ପରିବାରରୁ ହିଁ ମିଳିବ। ଅତୀତ ସମୟ ସଂସ୍କାରପୂର୍ଣ୍ଣ ଥିଲା, ବର୍ତ୍ତମାନର ସମୟ ଶିକ୍ଷାପୂର୍ଣ୍ଣ। ଅତୀତ ସଂସ୍କାର କ୍ଷେତ୍ରରେ ଆଗୁଆ ଥିଲା, ବର୍ତ୍ତମାନ ଆମେ ଶିକ୍ଷା କ୍ଷେତ୍ରରେ ଆଗୁଆ। ଆମ ଦେଶକୁ ଆମେ ଆଗକୁ ବଢେଇବାର ଅଛି ତ ଶିକ୍ଷାକୁ ମଜବୁତ କରିବାକୁ ପଡିବ। ଆମ ପାରିବାରିକ ଜୀବନକୁ ସୁନ୍ଦର କରିବାର ଅଛି ତ ଆମ ସଂସ୍କାରକୁ ମଜବୁତ କରିବାକୁ ପଡିବ। ଆଜି ସମୟରେ ଶିକ୍ଷା ଆଉ ସଂସ୍କାରକୁ ଯଦି ଆମେ ଆମ ହାତ ଆଉ ପାଦ ଭଳି ବନେଇଦବା, ଆମ ଜୀବନ ମଧୁମୟ ହେଇଯିବ, ଜୀବନ ମଙ୍ଗଳମୟ ହେଇଯିବ। ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଆମେ ଶାନ୍ତି ଅନୁଭବ କରିପାରିବା। ଭଲ ମନ ପାଇଁ ଭଲ ବିଚାର ଦରକାର, ଭଲ ବିଚାର ପାଇଁ ଭଲ ଆହାର ଦରକାର, ଭଲ ଆହାର ପାଇଁ ଭଲ ସଂସ୍କାର ଦରକାର, ଭଲ ସଂସ୍କାର ପାଇଁ ଭଲ ପରିବାରଟିଏ ଦରକାର। ଆସନ୍ତୁ ଗୋଟେ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂସ୍କାରିତ ଏବଂ ଶୃଙ୍ଖଳିତ ଜୀବନ ଜିଇଁବାକୁ ଚେଷ୍ଟା କରିବା। ଦିନ ଆସିବ ସଂସାରରେ ସବୁ କିଛି ଥିବ, କିନ୍ତୁ ଆମେ ନଥିବା, ଆମେ ଦୁନିଆରୁ ଚାଲିଯିବା ପୂର୍ବରୁ। ଆସନ୍ତୁ ଗୋଟେ ସଂସ୍କାରପୂର୍ଣ୍ଣ ଜୀବନ ଜିଇଁବାକୁ ଚେଷ୍ଟା କରିବା, ଗୋଟେ ଶୃଙ୍ଖଳିତ ଜୀବନ ଜିଇଁବାକୁ ଚେଷ୍ଟା କରିବା। ଆମେ ସଂସ୍କାରୀ ମଣିଷଟିଏ ହବା।